ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ ଶିଖେଇବା MS Paint-ରେ ଦୁଇଟା କଲର୍ କେମିତି ମିକ୍ସ ହୁଏ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ MS Paint ଓପନ୍ କରିବା। ଏଠାରେ ରେଖା ଏଠି ଆମେ ଦେଖାକୁ ନେଇକି ଦିବା କରିବା, ରେଡ୍ କଲର୍ କରିବା। ବାଲ୍ଟି ଅଛି, ବାଲ୍ଟି ଦ୍ୱାରା ଏଠି ରେଖା ନେବୁ, ଫୁଲ୍ କରିବା ରେଡ୍ କଲର୍। ଏଠି ହଳଦୀ କଲର୍ ନେବା, ବାଲ୍ଟି ଦ୍ୱାରା ୟେଲୋ କଲର୍ କରିଦେବା। ତାପରେ ଦୁଇ ସାଇଜ୍ ଯିବା, ହରିଜେଣ୍ଟାଲ୍ ଏଠି ପିକ୍ସେଲ୍କୁ ଯିବା, କଟ୍ କରିଦେବା। ଠିକ୍ ଅଛି, ପୁରା ଓକେ କରିଦେବା। ଟିକେ ଗାଇପ ହେଇଗଲା, ପୁଣି ଧର ରିସାଇଜ୍କୁ ଯିବା। ରିସାଇଜ୍ ଗଲା ପରେ ଏଠି ପରସେଣ୍ଟେଜ୍ ପାଖକୁ ଠିକ୍ ଦିନ ଆସିଛି ହେରି, ରିସାଇଜ୍ରେ ସେଇ ପରସେଣ୍ଟେଜ୍ ଉପରେ ରଖିବା। ତ ହରିଜେଣ୍ଟାଲ୍କୁ ଆମେ ସିଲେକ୍ଟ କରି ଗ୍ରେଡ଼ କରିବା, 500 ଅଛି, 500 ଦେବା। ଆସିଗଲା, ମନ୍ଦିର ଯିବା, ହରିଜେଣ୍ଟାଲ୍କୁ ସିଲେକ୍ଟ କରିବା, ଡିଲିଟ୍ କରିବା, ମନ୍ଦିର 500 ଯିବା, ମେଣ୍ଟେନ୍ ଆସୁଛି ଠିକ୍ ଦିନ ଇଏ କରିବା। ପୁନରା ଆସକୁ ଯିବା, ମେଣ୍ଟେନ୍ ଠିକ୍ କରିବା, ଏସବୁ ଠିକ୍ ଚିହ୍ନଟାକୁ ହଟେଇଦେବା। ଏଠାରେ ହରିଜେଣ୍ଟାଲ୍ ଏଟାକୁ କଟ୍ କରିକି 500 ଲେଖିକି ଠିକ୍ କରିଦେବା। ସେଣ୍ଟର୍ ଯିବା, ସାଇଜ୍କୁ ମେଣ୍ଟେନାନ୍ସ ଏସବୁକୁ ଠିକ୍ ଚିହ୍ନ ଅଛି, ଏଠାରେ ଠିକ୍ ଚିହ୍ନକୁ ହଟେଇଦେବା। ହରିଜେଣ୍ଟାଲ୍କୁ ଯିବା, ଡିଲିଟ୍ କରିବା, ଏଠାରେ 500 ଓକେ କରିଦେବା। ଦେଖନ୍ତୁ କଲର୍ଟା ମିକ୍ସ ହୋଇଗଲା।